ସହିତ ଶୋଇଯାଅ, ଆମେ ତୁମ ସ୍ୱାମୀକୁ ଛାଡ଼ିଦେବୁ। ଜୟ ଜଗନ୍ନାଥ। ମୁଁ ଡିଏସ୍ ଟୋକା ମୟୂରଭଞ୍ଜିଆ। ଗତ 23 ତାରିଖ ରାତିରେ ଯେଉଁ ଘଟଣାଟି ଘଟିଯାଇଥିଲା ଆମ୍ବସିକଡ଼ା ଗ୍ରାମରେ, ଯେ ପିଲାଚୋର ଆଶଙ୍କାରେ ଗୋଟେ ଦମ୍ପତିକୁ ମାନେ ଧରିଥିଲେ। ଆକ୍ଚୁଆଲି ସେଇଟା ପିଲାଚୋର ଥିଲା ନା ଅଲଗା କିଛି ଥିଲା, ତା ଭିତରେ କିଛି ଆମେ ଜାଣିବା ପାଇଁ ଚେଷ୍ଟା କରିବା। କ'ଣ ମାନେ କ'ଣ ସତ, କ'ଣ ମିଛ, ସତ୍ୟାସତ କ'ଣ ଅଛି ଜାଣିବା ପାଇଁ ଏଇ ଭିଡ଼ିଓଟା ଦେଖ। ମୋର ପୁରା ନାମ ହେଉଛି ମହେଶ୍ୱର କିସ୍କୁ, ବାପା ନାମ ଦୀପକ କୁମାର କିସ୍କୁ। କାମ ହେଉଛି ଆଜ୍ଞା ଡ୍ରାଇଭିଂ କରେ ମୁଁ। ଆଉ ମୋ ଶ୍ୱଶୁର ଘରୁ ଆସୁଥିବା ସମୟରେ ଆମ ସହିତ ଏସବୁ ଇଏ ହେଇଥିଲା। କାଲି ଆମେ ଶ୍ୱଶୁର ଘରୁ ଆସୁଥିବା ସମୟରେ ଆମେ ଦେଖିଲୁ ରୋଡ଼ଟା ଜାମ୍ ଅଛି। ଛିଡ଼ା ହେଲୁ, ଟିକେ ସ୍ଲୋ କଲୁ। ସ୍ଲୋ କରିକି ଆମେ ଦେଖିଲୁ ଯେ ମୋର ସ୍ତ୍ରୀର ଭାଇ ଯିଏ, ସେ ଛିଡ଼ା ହେଇଥିଲେ। ଆଉ ତାଙ୍କୁ ପଚାରିଲେ କ'ଣ ହେଇଛି ନା, ଏଠି ଛୁଆ ଚୋରି ଚୋର କରତେ ଆସିଥିଲେ, ତାଙ୍କୁ ଏଠି ଖୋଜାଖୋଜି ଚାଲିଛି। ତ ସେଇ ସମୟରେ ମୁଁ କ'ଣ କଲି ନା, ମୁଁ ମୋ ଶ୍ୱଶୁର ଘରୁ ଗାଡ଼ିଟା, ସ୍କୁଟିଟା ଖରାପ ହେଇଥିଲା, କାମ କରିବା ପାଇଁ ଗାଡ଼ି ଲୋଡ଼୍ କରିକି ନେଇକି ଆସିଥିଲି। ମୁଁ ଗାଡ଼ିଟା ଦେଖିଲି ଯେ ଆଉ ପଡ଼ି ପୁଡ଼ା ଯାଇନି ତ, ବାସ୍ ଓହ୍ଲିକି ଦେଖିଥିଲି। ତ ସେଇ ସମୟରେ କିଏ ହେଲା ନା, ତ ସେଇ ଭିତରୁ ଜଣେ ଆସିକି ପଚାରିଲା, କିଏ ୱେଷ୍ଟବେଙ୍ଗଲ ଗାଡ଼ି କାହାର? ମୁଁ କହିଲି, ଭାଇ ମୋର କ'ଣ ହେଲା? ତୁ ବେଶୀ ଛୁଡ଼ି ହେଉଛୁ, ଇଏ ହେଉଛୁ, ସେ ହେଉଛୁ କହିକି ଆଗେ ହାତ ଉଠେଇଲେ। ତ ଯେହେତୁ କି ମୁଁ ନିଜକୁ ଆତ୍ମରକ୍ଷା କରିବା ପାଇଁ ମୁଁ ମୋ ଗାଡ଼ି ଭିତରକୁ ଯାଇଥିଲି। ତ ସେଇ ଭିତରୁ ମୋ ସ୍ତ୍ରୀକୁ ଟଣା ଉଟରା, ମାନେ ବହୁତ ମାତ୍ରାରେ ଆକ୍ରମଣ କରିଥିଲେ। କିଏ ଶାବଳ, କିଏ ଫାର୍ସା, କିଏ କଟୁରୀ, ଏସବୁ ନେଇକି ମାରିବା ପାଇଁ। ନିଶାସକ୍ତ ଅବସ୍ଥାରେ ଭାବୁଛି ଏଇଟା ହିଁ ସେମାନେ କରିଛନ୍ତି। ଆମର ଦୁଇଟା ମୋବାଇଲ, 15,000 ଟଙ୍କା, ମୋ ସ୍ତ୍ରୀର ଚେନ୍, ମୋର ଚେନ୍, ଏଗା ସବୁ, ମାନେ ସେଗା ତ ମୋବାଇଲ ଫୋବାଇଲ ନେଇଛନ୍ ନେଇଛନ୍, ଠିକ୍ ଅଛି, ମୋ ଗାଡ଼ିର ଷ୍ଟେପିନ୍ ତକ ବି ଛାଡ଼ି ନାହାନ୍ତି। ଏମାନେ ଚୋର କରିକି ନେଇକି ଯାଇଛନ୍ତି। ମୁଁ ସେଗା ଛୁଆ ଚୋରକୁ ଧରିବା ଜାଳାରେ ସେମାନେ ଏଟାର ଗୋଟେ ବାହାନାରେ ଗୋଟେ ଚିନ୍ତାଇ ଟାଇପ୍ର କାମ ହେଉଛି। ଧନପୁର ଆଉ ସାମାଖୁଣ୍ଟା ବ୍ଲକ ମଝିରେ ଆମସିକଡ଼ା ବ୍ଲକ। ସେଇ ଜାଗାରେ ହିଁ ଏଇଟା ଇଏ ହେଇଥିଲା। ସମୟ ହବ 7:30ରୁ 8ଟା ଭିତରେ ହିଁ ଆମ ଉପରେ ଏସବୁ ଆକ୍ରମଣ ହେଇଥିଲା। ଆଉ ଆମେ ତାଙ୍କୁ ପ୍ରୁଫ୍ ଦେଲୁ, ମୋ ଡ୍ରାଇଭିଂ ଲାଇସେନ୍ସ, ଆଧାର, ଆଉ ମୋ ସ୍ତ୍ରୀର ତାଙ୍କ ଭାଇ, ବାପା, କାକା, ଯେତେ ସବୁ ତାଙ୍କର ମାନେ ନିଜର ଯେତିକି ସବୁ ଆସିଥିଲେ, ସବୁ ଡକୁମେଣ୍ଟସ୍ ନେଇକି ଆସିଲା ପରେ ବି ତାକୁ ଏଇ ଟାଇପ୍ର ହିଁ ଇଏ କରାହେଇଥିଲା। ଆଉ ଗଲା ପରେ ବି ମୋର ନିଜର ତ ଭଉଣୀ ନାହାନ୍ତି, ମୋର ପିଇସି ଝିଅ ଭଉଣୀ ଭାରତୀ ହାଁସଦା ଯିଏ, ସିଏ ବି ଫୋନ୍ କଲେ, ତାଙ୍କୁ ବି ଅସଭ୍ୟ ଭାଷାରେ ଗାଳି। ଆଉ ସେଥିରେ ବି ପୁଲିସ ପ୍ରଶାସନ ବାଲାକୁ ବି ହାତ ଉଠେଇଛନ୍ତି, ମୋତେ ବି, ଏମିତି ସବୁ। 112ରୁ ଗାଡ଼ି। 112 ଗାଡ଼ି ଯାଇଥିଲା, ଆଚ୍ଛା। ତାପରେ ଇଏ ସବୁ କଥାକୁ ଇଏ ଦେଖିଲା ପରେ ଆମର ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଯିଏ ଭାରତୀ ହାଁସଦା, ସିଏ ଫୋନ୍ କରିଥିଲେ ଟାଉନକୁ, ଆମର I ମାନେ ଏସ୍ପିକୁ। ଏସ୍ପିକୁ ଫୋନ୍ କରିକି ଜଣେଇଲା ପରେ ବି ଆସିଥିଲେ ଆଇଆଇସି ମାନେ। ସେମାନେ ଯେତେବେଳେ ଆସିଲା ପରେ ବି ତାଙ୍କ ଉପରକୁ ବି ଯେତେବେଳେ ସିଏ ଆକ୍ରମଣ କରିବାକୁ ବି ପଛେଇ ନଥିଲେ। ତାପରେ ଆଇଆଇସି ସାର୍, ସଦରର ଆଇଆଇସି ସାର୍, ସିଏ ପ୍ଲାଟୁନ୍ ମଗେଇକି ଲାଠିଚାର୍ଜ କରିଥିଲେ। ତାପରେ ସେଠୁ ଆମେ ସୁରକ୍ଷା ପାଇଥିଲୁ। ମୋ ନାମ ହେଉଛି ହିମାନୀ ହାଁସଦା, ଘର ହେଉଛି କେନ୍ଦୁଆ ରଙ୍ଗିବଡ଼। ଘରୁ ଫେରିଲା ବେଳେ ଗାଡ଼ି ଆଣିବା ପାଇଁ ଯାଇଥିଲେ, ତ ଆସିବା ବେଳକୁ ଚୋର ଧରିବା ପାଇଁ କିଛି ଲୋକ ବାହାରିଥିଲେ। ତ ଆମେ ସେଇ ଟାଇମ୍ରେ ଟିକେ ଠିଆ ହେଇଯାଇଥିଲୁ ଗାଡ଼ି ଦେଖିବା ପାଇଁ କି ସ୍କୁଟି ଆଣିବାକୁ ଯାଇଥିଲୁ। ତ ସେଇ ସମୟରେ ପଚାରିଲେ କି ଗାଡ଼ି କାହାର? ତ ଆମେ କହିଲୁ ଆମର। ସେମାନେ କହିଲେ କି ଏ ଗାଡ଼ି ୱେଷ୍ଟ ବେଙ୍ଗଲର କ'ଣ ପାଇଁ ଏଇଠି ଠିଆ ହେଇଛି? ସେଇଥିରୁ ମାଡ଼ ଗାଡ଼ି ସବୁ କିଛି କରିକି। ଏଇଟା ହେଉଛି ଆମସିକିଡ଼ା ବ୍ଲକ ପାରେଇକି ଶିବ ମନ୍ଦିର ପାଖରେ। ମୋର ଗୋଡ଼ କାଟିବା ପାଇଁ ଚେଷ୍ଟା କରାଯାଇଥିଲା। ଯେଉଁମାନେ କହୁଥିଲେ ୟାକୁ ଆଗରେ ମାରନ୍ତୁ, ତା ସହିତ ଶୋଇବା ପାଇଁ ବି କହିଥିଲେ କି ଆମ ସହିତ ଶୋଇଯାଅ, ଆମେ ତୁମ ସ୍ୱାମୀକୁ ଛାଡ଼ିଦେବୁ। ଆଉ ଏଠି ସେଠି ହାତ ବି ମାରୁଥିଲେ, ଟଚ୍ କରୁଥିଲେ। ମୋ ବାପା, ଭାଇ ସମସ୍ତେ ଆସିକି ବି କହିଲେ, ତଥାପି ସେମାନେ ମାନିଲେ ନାହିଁ। ତ ହେଲେ ବି ସେମାନେ ଥିବା ପର୍ଯ୍ୟନ୍ତ ବି ଆମକୁ ଗାଳି ଗୁଲଜ ମାଡ଼ ସବୁ କରାହେଇଥିଲା। ବାପାଙ୍କୁ ବି ପିଟିଛନ୍ତି? ହଁ। ଆଚ୍ଛା। କକା ଉପରକୁ ବି ହାତ ଉଠେଇଛନ୍ତି। ମହାନ୍ତ କାଷ୍ଟର ପିଲାମାନେ ବି ମୋତେ ଚିହ୍ନିଛନ୍ତି। ଆଚ୍ଛା। ମୁଁ ସେଇଟାରେ ଯିବା ଆସିବା କରେ। ଆମ ସେଇଠି କଲେଜ ବି ପିଲାମାନେ ଯାଆନ୍ତି, ସେମାନେ ବି ଚିହ୍ନିଛନ୍ତି। ଠିକ୍ ଅଛି। କହିଲା ପରେ ବି ସେମାନେ ଶୁଣିଲେ ନାହିଁ କି ମାନିଲେ ନାହିଁ। ତାପରେ ବି ଇଟା ପଥର ହାତୁଡ଼ି ଯାହା ପାଉଛନ୍ତି ତାହାରେ ମାରି। ଦେଖିପାରିଲେ ସେଇ ଗତ 23 ତାରିଖ ରାତିର ଘଟଣା କେତେ ଭୟାବହ ଥିଲା। ତ ଏମିତି ବି ପିଲାଚୋର ନାଁରେ ବହୁତ ଲୋକ ମାନେ ବହୁତ ଜାଗାରେ ଲୋକକୁ ମାରିଦେଲେଣି। ଯଦି ଏଇ ଦୁଇ ଜଣଙ୍କ ମଧ୍ୟରୁ କାହାର କିଛି ହେଇଯାଇଥାନ୍ତା, ଏହାର ଜିମ୍ମେଦାରୀ କିଏ ନେଇଥାନ୍ତା? ତେଣୁକି ମୋର ବାରିପଦା ଏସ୍ ପି ସାର୍ଙ୍କୁ ନମ୍ରତାର ସହିତ ଅନୁରୋଧ ଯେ ୟାଙ୍କର ଯେଉଁ ଜିନିଷ ସବୁ କ୍ଷତି କରିଛନ୍ତି ସେ ଗାଁ ଲୋକେ, ଯେଉଁ ଯେଉଁମାନେ ଥିଲେ, ଆଉ ଯାହା ସବୁ ଲୁଟି ନେଇଛନ୍ତି ତାର ରିକଭରି କରିବାକୁ ମୋର ନମ୍ରତାର ସହିତ ଆପଣଙ୍କୁ ବହୁତ ବହୁତ ଅନୁରୋଧ। ଆଉ ୟାଙ୍କୁ ନ୍ୟାୟ ଦେବାରେ ଆପଣ ନିହାତି ସାହାଯ୍ୟ କରିବେ। ୟାଙ୍କର ହଜିଯାଇଥିବା ଇଜ୍ଜତକୁ ଆପଣ ଫେରାଇ ଆଣିବାରେ ନିହାତି ସାହାଯ୍ୟ କରିବେ, ୟା ମୋର ଆଶା ଏବଂ ଭରସା। ଆଉ ମୁଁ ଯେତେ ଜଣ ଏ ଭିଡ଼ିଓ ଦେଖିକି ଦେଖିଥିଲେ ଯେଉଁ ପିଲାଚୋର ନାଁରେ ୟାଙ୍କର ଇଜ୍ଜତ ଯାଇଛି, ପ୍ରଚୁର ମାତ୍ରାରେ ଏ ଭିଡ଼ିଓକୁ ସେୟାର କରନ୍ତୁ। ସେୟାର କରିକି ୟାଙ୍କ ଇଜ୍ଜତକୁ ଫେରାଇ ଆଣନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।